ରାତି ଯାଇ ସକାଳ ହେଲା। ଆଜି ଗଣତନ୍ତ୍ର ଦିବସ ଥିଲା। ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ କ୍ଲବ ପିଲା ସଜାସଜି କରୁଥିଲେ। ସେଠାରେ ବଡ଼ ପିଲା ଓ ଛୋଟ ପିଲା ଠିଆ ହୋଇଥିଲେ। ଜୋରସୋରରେ ସଜାସଜି କାମ ଚାଲିଥିଲା। ସମସ୍ତେ ମିଶି କାମ କରିବାରୁ ଜଲ୍ଦି ସରିଲା। ସ୍କୁଲ ପିଲା ଆସି ଜଲ୍ଦି ପହଞ୍ଚିଲେ। ପତାକା ଉତ୍ତୋଳନ କରିବା ପାଇଁ କହିଲେ। ପତାକା ଉତ୍ତୋଳନ ଶୀଘ୍ର ସରିଲା। ବିସ୍କେଟ ଓ ଖୁରୁମା ପିଲାମାନଙ୍କୁ ଦିଆଗଲା। ଆପଣମାନେ ଗଣତନ୍ତ୍ର ଦିବସ ପାଳନ କରନ୍ତି କି ନାହିଁ କମେଣ୍ଟ କରି କୁହନ୍ତୁ। ବିସ୍କେଟ ଖାଉଥିଲେ କାଳୁ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରରେ ମୋ ଭାଇ। ଆପଣମାନଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି ଜୟ ଜଗନ୍ନାଥ।